ଚାରିଆଶ୍ରମ ପରମ୍ପରା ଶ୍ରୀକ୍ଷେତ୍ରର ପ୍ରାଚୀନ ସଭ୍ୟତାର ପ୍ରତୀକ ପୁରୀ ଶ୍ରୀଗୁଣ୍ଡିଚା ଆଧ୍ୟାତ୍ମିକ ଟ୍ରଷ୍ଟ ଓଡ଼ିଶା ପୁରୀ ଆନୁକୂଲ୍ୟରେ ଓଡ଼ିଶା ସଙ୍ଗୀତ ପରିଷଦ ପରିସରରେ ଶ୍ରୀକ୍ଷେତ୍ରର ଚାରିଆଶ୍ରମ ପରମ୍ପରା କୁମାର ପୂର୍ଣ୍ଣିମା ଶୀର୍ଷକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା ଆଲୋଚନାଚକ୍ରକୁ ଅଧ୍ୟକ୍ଷତା କରିଥିଲେ ଐତିହାସିକ ମଦନ ମୋହନ ମହାପାତ୍ର ପୁରୀରେ ଥିବା ଅଙ୍ଗିରା ମାର୍କଣ୍ଡ ଭୃଗୁ ଓ ପଣ୍ଡୁମୁନିଙ୍କ ଆଶ୍ରମ ପରମ୍ପରା ବୈଦିକ ଯୋଗୀ ଓ ସଂସ୍କୃତିର ପରିଚୟ ଦେଉଛି କୁମାର ପୂର୍ଣ୍ଣମୀରେ ଦାରୁବିଗ୍ରହ ସୁଦର୍ଶନଙ୍କର ଦୋଳମଣ୍ଡପ ସାହିସ୍ତ ଜହ୍ନି ମୁଣ୍ଡିଆସ୍ଥିତ ଅଙ୍ଗିରା ଆଶ୍ରମରେ କୁମାର ପୂର୍ଣ୍ଣିମା ତିଥିରେ ଦଇତା ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରରୁ ବିଜେ ହୁଅନ୍ତି ଗରୁଡ଼ ପୁରାଣ ବିଷ୍ଣୁ ପଞ୍ଜର ସ୍ରୋତରେ ବିଷ୍ଣୁଙ୍କର ଷୋଳ ନାମରୁ ପ୍ରଥମେ ମହାପ୍ରଭୁ ସୁଦର୍ଶନଙ୍କ ନାମ ରହିଛି ଏହି ସୁଦର୍ଶନ ମହାପ୍ରଭୁ ଓଙ୍କାର ସ୍ୱରୂପ ନାରାୟଣ ଭକ୍ତମାନଙ୍କୁ ତଥା ଜଗତକୁ ସୁରକ୍ଷା ଦିଅନ୍ତି ଶ୍ରୀକ୍ଷେତ୍ରର ଏହି ପରମ୍ପରା ଶ୍ରୀଜଗନ୍ନାଥ ସଂସ୍କୃତିର ମୌଳିକ ବିଶେଷତ୍ୱ ଓ ମହାତ୍ମ୍ୟ ପ୍ରଦାନ କରେ ଅତିଥି ଭାବେ ଯୋଗ ଦେଇଥିଲେ ପ୍ରାଧ୍ୟାପକ କାର୍ତ୍ତିକ କୁମାର ଦାସ ଟ୍ରଷ୍ଟର ଉପାଧ୍ୟକ୍ଷ ବିନୋଦ କୁମାର ପଣ୍ଡା ବିଜୟଲକ୍ଷ୍ମୀ ଦାସ ଗବେଷକ ନାରାୟଣ ନନ୍ଦ ପ୍ରମୁଖ ମଞ୍ଚାସୀନ ଥିଲେ ପ୍ରାରମ୍ଭରେ ଟ୍ରଷ୍ଟର ସମ୍ପାଦକ ଲକ୍ଷ୍ମୀନାରାୟଣ ପଟ୍ଟନାୟକ ଆଲୋଚନାଚକ୍ରର ଆଭିମୁଖ୍ୟ ବର୍ଣ୍ଣନା କରିଥିଲେ ଆୟୋଜିତ ଆଲୋଚନାଚକ୍ର ଯଥାକ୍ରମେ ଅଧ୍ୟାପକ ପ୍ରମୋଦ କୁମାର ଦଳାଇ ଅଧ୍ୟାପିକା ସୁଚିସ୍କିତା ମହାନ୍ତି ପଣ୍ଡିତ ସଦାଶିବ ମିଶ୍ର ବିପିନ ଦଳାଇ ଯୋଗେଶ୍ୱର ପ୍ରହରାଜ ବସନ୍ତ କୁମାର ମିଶ୍ର ଭାଗବତ ପ୍ରସାଦ ପଟ୍ଟନାୟକ ତୃପ୍ତି ପଣ୍ଡା ଜୁପିଟର ଦାସ ପ୍ରମୁଖ ଅଂଶଗ୍ରହଣ କରି ଆଲୋଚନା କରିଥିଲେ કાર્યક્રમ પરીચાળના સહયોગ કરી તપણ તપન કુમાર શેઠી પરીશરે ધન્યવાદ અર્પણ કરી દદસ્ય આશાલતા પ્રધાન પુરીરૂ રિપોર્ટ